ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଚିତଉ ପିଠା କରିବାକୁ ଯାଉଛି। ତ ଗରମ ପାଣିରେ ଚୁନାଟାକୁ ପ୍ରଥମେ ଆମେ ଗୋଳେଇ ନେବା। ଅଧା ଗରମ ପାଣି ରଖିଦେବା, କାରଣ ସେଇ ଗରମ ପାଣିଟି ପରେ ଦରକାର ହେଇଥାଏ। ତ ଦେଖନ୍ତୁ, ମୁଁ ଚୁଲିରେ ତାୱା ବସେଇ ସାରିଛି ଏବଂ ଚୁନା ମଧ୍ୟ ତାୱାରେ ପକେଇ ସାରିଲିଣି। ତ ପକେଇ ସାରିବା ପରେ ତା'ର ଢାଙ୍କୁଣୀଟି ମୁଁ ଢାଙ୍କି ଦେଲି। ଢାଙ୍କି ସାରିବା ପରେ ମୁଁ ସେଇ ଯେଉଁ ରଖିଥିଲି ଗରମ ପାଣିଟିକୁ, ତାହା ସେଇ ଢାଙ୍କୁଣୀ ଉପରେ ଢାଳିଦେଲି, କାରଣ ତାହା ସିଝିଥାଏ ଭଲ ଭାବରେ, ସେଥିପାଇଁ ଗରମ ପାଣିଟିକୁ ଆମେ ପକେଇଥାଉ। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସିଝି ଯାଇଛି। ସିଝିଲା ପରେ ମୁଁ ତାକୁ କ'ଣ କଲି ନା ଖୁସଣି ସାହାଯ୍ୟରେ ତାକୁ ଭଲ ଭାବରେ ସେଇଠୁ ବାହାର କରିନେଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସିଝି ଯାଇଛି। ସିଝି ସାରିବା ପରେ ତାହା ଖୁସଣିରେ ବହୁତ ଭଲ ଭାବରେ ଉଠିଗଲା। ତ ଉଠିଯିବା ପରେ ମୁଁ ଗୋଟେ ପରେ ଗୋଟେ ପରେ ଗୋଟେ କରି କରୁ କରୁ ବହୁତ ସାରା କରିସାରିଲିଣି। ତ ଦେଖିପାରୁଥିବେ ସାଙ୍ଗମାନେ, ଏହା ଖାଇଲେ ସକାଳେ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, କାରଣ ଏହା ତେଲ ଏଥିରେ ତେଲ କିଛି ପଡ଼େ ନାହିଁ। ତ ଯାହା ସହିତ ଆପଣ ଖାଇପାରିବେ, ଗୁଡ଼ ସହିତ, ଚିନି ସହିତ, ତରକାରୀ ନହେଲେ ବି ଆପଣମାନେ ଏମିତି ବି ଖାଇପାରିବେ। ତ ଦେଖିପାରୁଥିବେ, ତେଣୁ ମୁଁ ଆଉ ମୋ ଝିଅ ମିଶିକି ନେଇ ଆସିଲୁ। ଆଉ ତରକାରୀ ସେମିତି କିଛି ନଥିଲା, ଗୁଡ଼ ସହିତ ନେଇକି ବସିଛୁ। ତ ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଛି ପିଠା। ଆପଣମାନେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ସାଙ୍ଗ ହେଇକି ଖାଇବା।